किछी मागू नाही तते। ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ଆସେ ଆମ ସମସ୍ତଙ୍କ ପାଇଁ କି ବହୁତ ବଡ଼ ଫେଷ୍ଟିଭାଲ ଏଟା। ଏବଂ ଏଇ ବର୍ଷ ମୁଁ ଭାବିଲି ଯେହେତୁ ସବୁ ବର୍ଷ କିଛି ନା କିଛି କଣ୍ଟେଣ୍ଟ ବନାଉଥାଏ, ତ ମୁଁ କହିଲି ଆମ ରଥଯାତ୍ରା ସ୍ପେଶାଲ ଗୋଟେ ଭଜନଟେ ନିଶ୍ଚୟ ମୁଁ ବନେଇବି। ଏବଂ ଏଟା ମୁଁ ଟ୍ରାଡିସନାଲ ଭଜନଟେ ହିଁ ନେଇଛି, ଜଗନ୍ନାଥ କିଛି ମାଗୁ ନାହିଁ ତତେ। ଆଜ୍ଞା, ଆମେ ସେଇ ଗୀତ ପ୍ରଥମେ ଦ୍ୱିପଦ ଆପଣଙ୍କ ମୁହଁରୁ ଶୁଣିବା, ତାପରେ ସେଇ ଗୀତ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ନିଶ୍ଚୟ। ଆଜ୍ଞା, ଜଗନ୍ନାଥ କିଛି ମାଗୁ ନାହିଁ ତତେ, ହେ ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତି, ହେ ଜଗନ୍ନାଥ। ଧନ୍ୟବାଦ। ଅମ୍ରିତା, ସାଧାରଣତଃ ଶ୍ରୀ ଜଗନ୍ନାଥଙ୍କ ସହିତ ଆପଣଙ୍କର ମଧ୍ୟ ଭାବଗତ ସମ୍ପର୍କ ଜଡ଼ିତ। ଆପଣ ଅନେକ ସମୟରେ କୁହନ୍ତି ଯେ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ନିଆରା ବା ଅନେକ ଦୁଃଖ ସୁଖ ଆପଣ ମନ ଭିତରେ ମହାପ୍ରଭୁଙ୍କୁ ବାଣ୍ଟିଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେହେତୁ ବମ୍ବେରେ ବର୍ତ୍ତମାନ ରହୁଛନ୍ତି, ଓଡ଼ିଶାକୁ କେତେ ମିସ୍ କରନ୍ତି? ଶ୍ରୀ ଜଗନ୍ନାଥଙ୍କର ଇଏ ଯେଉଁ ରଥଯାତ୍ରା, ତାକୁ କେତେ ମିସ୍ କରନ୍ତି? ଆକ୍ଚୁଆଲି ରଥଯାତ୍ରା ସବୁ ଓଡ଼ିଆଙ୍କ ପାଇଁ ଯେମିତି କହିଲି ବହୁତ ସ୍ପେଶାଲ, ମୋ ପାଇଁ ସେମିତି ବହୁତ ହିଁ ସ୍ପେଶାଲ। ଆମେ କିଛି ବି କାମ କରିବା ଆଗରୁ ଆଗ ଜଗନ୍ନାଥଙ୍କ ନାମ ନେଇଥାଉ। ଏବଂ ମୋତେ ଛୋଟବେଳୁ, ମୁଁ ଯେତେବେଳେ ମଞ୍ଚରେ ଗୀତ ଗାଇବା ଆରମ୍ଭ କରିଥିଲି, କମ୍ପିଟିସନ୍ ହଉ କିମ୍ବା ଭଜନ ପ୍ରୋଗ୍ରାମ ହଉ କିମ୍ବା କୌଣସି ବି ଷ୍ଟେଜ୍ରେ ଯେତେବେଳେ ଗାଇବା ଷ୍ଟାର୍ଟ କରେ, ମୋତେ ବାବା ସବୁବେଳେ ଶିଖେଇଥିଲି କି ଆଗ ଜୟ ଜଗନ୍ନାଥ କହିବି। ତ ମୁଁ ସବୁବେଳେ କହେ ଜୟ ଜଗନ୍ନାଥ। ଏବଂ ମୋ ଜନ୍ମ ହେଇଛି ନେତ୍ରୋତ୍ସବ ତିଥିରେ, ତ ବହୁତ ହି ଭାଗ୍ୟ ମନେ କରେ ଯେ ନାଇଁ, ମୋତେ ମୋ ଉପରେ ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ ଅଛି। ଏବଂ ଯେମିତି କହିଲେ ବମ୍ବେରେ ରହୁଛି, ତ ଲାଷ୍ଟ 4 ବର୍ଷର ଯୋଉ ଜର୍ଣ୍ଣିଟି ଏଇଠି ମୁଁ ଷ୍ଟାର୍ଟ କରିଛି ନୂଆ ଜର୍ଣ୍ଣି, ତ କୋଉଠି ନା କୋଉଠି ମୁଁ ସବୁବେଳେ ଫିଲ୍ କରେ କି ଭଗବାନଙ୍କର ଜଗନ୍ନାଥଙ୍କର ସେଇ ଯୋଉ ପାୱାର ଅଛି, ସେଇ ଆଶୀର୍ବାଦ ଅଛି, ସେଇଟା ମୋ ସହିତ ସବୁବେଳେ ଅଛି, ଯୋଉଟାକି ମୋତେ ସବୁବେଳେ କନଫିଡେନ୍ସ ଦିଏ କି ମୁଁ ଆଗକୁ ବଢେ। ତେଣୁ କରି ଏଇ ରଥଯାତ୍ରାଟି ସେଥିପାଇଁ କି ସବୁବେଳେ ମୋ ପାଇଁ କି ବହୁତ ହି କ୍ଲୋଜ, ବହୁତ ସ୍ପେଶାଲ। ନିଶ୍ଚୟ ସେ ଅନୁଭବ ବୁଝି ହେଉଛି। ଏବଂ ଓଡ଼ିଶାରେ ଥିଲେ ଦୌଡ଼ି ଯାଇ ଜଗନ୍ନାଥଙ୍କୁ ଦେଖିବା ଏବଂ ତାଙ୍କୁ କୁଣ୍ଢେଇ ପକାଇବାର ସୌଭାଗ୍ୟ ଯେଭଳି ଭାବରେ ମିଳେ, ହୁଏତ ଆପଣ ବମ୍ବେରେ ଅଛନ୍ତି ଏବଂ ବାରମ୍ବାର ଆସିପାରୁନଥିବେ, କିନ୍ତୁ ରଥଯାତ୍ରା ଏକ ଅପୂର୍ବ ବା ପବିତ୍ର ଦିନ, ସେଇଥିପାଇଁ ଯେଉଁ ଗୀତ ମାଧ୍ୟମରେ ଆପଣ ନିଜର ଭକ୍ତି ଜଣାଇଛନ୍ତି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମଙ୍ଗଳ କରିବେ ନିଶ୍ଚୟ।